ରହିଗଲା। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରକାର ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସବୁକିଛି ଅଧୁରା ଛାଡ଼ି ଆଜି ନବଦାସ ଚିରକାଳ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ଏଥିପାଇଁ ଆମେ ଦେଖୁଛେ ସମସ୍ତେ ମର୍ମାହତ ଦୁଃଖିତ। ଏଇ ଶେଷ ସମୟରେ ସମସ୍ତଙ୍କ ଯୋଗଦାନ ହିଁ ବୟାନ କରୁଛି ନବଦାସକୁ କେତେ ପରିମାଣରେ ଭଲ ପାଉଥିଲେ, ତାଙ୍କ ପ୍ରତି ସମ୍ମାନ କେତେ ଥିଲା, ତାଙ୍କ ପ୍ରତି ଆବେଗ କେତେ ଥିଲା। ଆମେ ସୁଦୃଶ୍ୟ ସିଧାସଳଖ ଦେଖୁଛେ ଏବଂ ବହୁ ସଂଖ୍ୟାରେ ନେତା ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତିକି ଆମେ ଦେଖୁଛେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ପରିବାରବର୍ଗ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ପତ୍ନୀ ଉପସ୍ଥିତ ଅଛନ୍ତି, ଝିଅ ଦୀପାଲି ଦାସ ଉପସ୍ଥିତ ଅଛନ୍ତି, ପୁଅ ବିଶାଲ ଦାସ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ ଏବଂ କଟକ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ, କଟକ କମିଶନର ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବହୁ ସଂଖ୍ୟାରେ ଆମେ ଦେଖୁଛେ ଯେଉଁମାନେ ନବଦାସଙ୍କୁ ଭଲ ପାଉଥିଲେ ପ୍ରତ୍ୟେକଟି ବର୍ଗର ଲୋକ ଏମିତି କେହି ନାହାନ୍ତି ଯେଉଁମାନେ ସେ ସ୍ଥାନରେ ଉପସ୍ଥିତ ନାହାନ୍ତି। ଭିଡ଼ ବଢ଼ୁଛି, କମିବା ପରିବର୍ତ୍ତେ ଭିଡ଼ ବଢ଼ୁଛି ଏବଂ ଯେଉଁଭଳି ଭାବରେ ଶେଷ ଦର୍ଶନ କରୁଛନ୍ତି ସମସ୍ତେ, କାରଣ କେହି ଭାବିନଥିଲେ, ଆମେ ଟୁକୁନି ସାହୁଙ୍କର ପ୍ରତିଜ୍ଞା ପୂର୍ବରୁ ଶୁଣୁଥିଲେ, ତା ପୂର୍ବ ଦିନ ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ପୁରା ପ୍ରସ୍ତୁତି ସେ ନେଇ କରାଯାଇ ସାରିଛି। ଦେଖୁଛନ୍ତି ଗାର୍ଡ ଅଫ୍ ଅନର୍ ଦିଆଯାଉଛି ନବଦାସଙ୍କୁ ଏବଂ ନବଦାସ କହିଲେ କେବଳ ଯେ ରାଜନୈତିକ ବ୍ୟକ୍ତିବିଶେଷ ଥିଲେ କହିଲେ ଭୁଲ ହୋଇଯିବ, କାରଣ ପ୍ରତିଟି କ୍ଷେତ୍ରରେ ଯେଉଁସବୁ ଜାଗାରେ ନବଦାସ ପାଦ ଦେଇଛନ୍ତି ସେ ଜାଗାରେ ନବଦାସ କେବଳ ସଫଳତା ହିଁ ସଫଳତା କରିଛନ୍ତି କହିଲେ ଭୁଲ ହେବ ନାହିଁ। ସେ ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ରାଜନୀତିରେ ସମ୍ପର୍କର କଥା କୁହନ୍ତୁ, ରାଜନୀତିରେ ବିଧାୟକ ଭାବରେ ବାରମ୍ବାର ନିର୍ବାଚିତ ହେବା କଥା କୁହନ୍ତୁ, ସରକାରରେ ସାମିଲ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା କଥା କୁହନ୍ତୁ, ନବଦାସ ଯେଉଁସବୁ ସ୍ୱପ୍ନ ଦେଖୁଥିଲେ ଯେଉଁସବୁ ଜାଗାରେ ପାଦ ଦେଉଥିଲେ ସେସବୁ ଜାଗାରେ ନବଦାସ ସଫଳତା ହିଁ ସଫଳତା ପାଉଥିଲେ କହିଲେ କିଛି ଭୁଲ ହେବ ନାହିଁ। ଏବଂ ଝାରସୁଗୁଡ଼ା ସମ୍ବଲପୁର ଅଞ୍ଚଳରେ ଯଥେଷ୍ଟ ମାତ୍ରାରେ ସକ୍ରିୟ ରହିଥିଲେ ନବଦାସ, କେବଳ ରାଜନୈତିକ କାର୍ଯ୍ୟକଳାପ ନୁହେଁ, ବିଭିନ୍ନ ଧାର୍ମିକ କାର୍ଯ୍ୟକଳାପ, ସାଂଗଠନିକ କାର୍ଯ୍ୟକଳାପ, ସାମାଜିକ କ୍ଷେତ୍ରରେ ମଧ୍ୟ ବିବାହ ବ୍ରତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନବଦାସକୁ ଦେଖିବା ପାଇଁ ମିଳୁଥିଲା। ଅର୍ଥାତ୍ ଜଣେ କିଭଳି ଭାବରେ ଜନସମ୍ପର୍କ ପ୍ରତିଷ୍ଠା କରେ, ଜନସମ୍ପର୍କ ରଖେ ଆଉ ତାକୁ ଆଗକୁ ନିଏ, ତା'ର ମଧ୍ୟ ଉଦାହରଣ ନବଦାସ କହିଲେ ଭୁଲ ହେବ ନାହିଁ। ଜଣେ ସେଥିପାଇଁ ସାଂଗଠନିକ ବ୍ୟକ୍ତିବିଶେଷ ଭାବରେ ନବଦାସକୁ ସମସ୍ତେ ସବୁବେଳେ ପ୍ରଶଂସା କରୁଥିଲେ ଏବଂ ସମ୍ମାନ ଦେଇ ଆସୁଥିଲେ ଏବଂ ଯେଉଁ ସମୟରେ କଂଗ୍ରେସର ସ୍ଥିତି ରାଜ୍ୟରେ କ'ଣ ଥିଲା ଆପଣମାନେ ସମସ୍ତେ ଜାଣନ୍ତି ଏବଂ ବିଜୁ ଜନତା ଦଳର ଦବଦବା ଭିତରେ ମଧ୍ୟ ନବଦାସ କଂଗ୍ରେସ ଟିକେଟରୁ ଝାରସୁଗୁଡ଼ାରୁ ବାରମ୍ବାର ନିର୍ବାଚିତ ହୋଇ ଆସିବା, ତାଙ୍କର ଦକ୍ଷତା, ତାଙ୍କର ସାଂଗଠନିକ କ୍ଷମତା ଏସବୁକୁ ଅନେକ ମାତ୍ରାରେ ପ୍ରତିପାଦିତ କରୁଛି। ଏବଂ ଆମେ ଦେଖୁଛେ କେବଳ ବିଜୁ ଜନତା ଦଳ ବା କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆଜି ଉପସ୍ଥିତ ହୋଇଛନ୍ତି ନବଦାସକୁ ବିଦାୟ ଦେବା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟର ହେଭିୱେଟ୍ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସାରା ଝାରସୁଗୁଡ଼ା ବାସିନ୍ଦା ନାଗରିକ ଉପସ୍ଥିତ ଅଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ସମସ୍ତଙ୍କର ଉପସ୍ଥିତିରେ ନବଦାସକୁ ବିଦାୟ ଦିଆଯାଉଛି, କାରଣ ସେହି ରାଇଜରୁ ଆଉ ନବଦାସ କେବେ ଫେରିବେନି ଏ କଥା ସମସ୍ତଙ୍କୁ ଜଣା। ମନରେ ଅନେକ ଅଫସୋସ, ଦୁଃଖ, ସମସ୍ତେ ମର୍ମାହତ। ଏହି ସମୟ ହୁଏତ ଆସିନଥିଲା, ସମସ୍ତେ ଏଇ କଥା ହିଁ କହୁଛନ୍ତି, କିନ୍ତୁ ବିଧିର ବିଧାନ ହିଁ କିଛି ଭିନ୍ନ। ଯାହା ମଣିଷ ଭାବିନଥାଏ, ଯାହା ମଣିଷ ଚିନ୍ତା କରିନଥାଏ, ସମ୍ଭବତଃ ସେୟା ହିଁ ହୋଇଯାଏ। ଏବଂ ନବଦାସଙ୍କ ପରିବାର ସହିତ, ରାଜ୍ୟ ସହିତ, ବିଜୁ ଜନତା ଦଳ ସହିତ, ରାଜ୍ୟବାସୀଙ୍କ ସହିତ ସେହିଭଳି କିଛି ଏକ ଅଘଟଣ ଘଟିଗଲା କହିଲେ କିଛି ଭୁଲ ହେବ ନାହିଁ। ଏବଂ ପରିବାରର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛେ, ସମସ୍ତେ ମର୍ମାହତ, କାରଣ ଆପଣ ଯଦି ଅନୁଭବ କରିପାରିବେ ତାହେଲେ ହିଁ ସେ ଅନୁଭବର ବେଦନାକୁ ବୁଝିପାରିବେ କି ଏହି ପରିସ୍ଥିତି କିଭଳି ହୋଇପାରେ ଜଣେ ମଣିଷ ପାଇଁ, ଜଣେ ମାଆ ପାଇଁ, ଜଣେ ଝିଅ ପାଇଁ, ଜଣେ ପୁଅ ପାଇଁ। ଏବଂ ସଂଗଠନରେ ଯେମାନେ ନବଦାସଙ୍କ ସହିତ ଅତି ଘନିଷ୍ଠ ଥିଲେ, ପ୍ରତିଦିନ ଯେମାନେ ଯୋଗାଯୋଗରେ ନବଦାସଙ୍କ ସହିତ ରହୁଥିଲେ, ନବଦାସ ସକାଳୁ କ'ଣ କରିବେ, କେଉଁ କାର୍ଯ୍ୟସ୍ଥଳୀକୁ ଯିବେ, ଆଜି କ'ଣ କାର୍ଯ୍ୟକ୍ରମ ଅଛି ଯେ ତା'ର ତାଲିକା ପ୍ରସ୍ତୁତ କରୁଥିଲେ, ସେମାନଙ୍କ ଅବସ୍ଥା କ'ଣ ଥିବ, ସେମାନଙ୍କ ମାନସିକ ସ୍ଥିତି କ'ଣ ଥିବ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛେ। ଏବଂ ଯିଏ ନବଦାସକୁ ଜାଣିଛି ସେ ଟିଭି ସ୍କ୍ରିନ୍ ମାଧ୍ୟମରେ ହେଉ ବା ସିଧାସଳଖ କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖି ହେଉ ବା କୌଣସି ସମୟରେ ସମ୍ପର୍କରେ ଆସି ସମସ୍ତେ ଝୁରୁଛନ୍ତି, ସମସ୍ତେ ଦୁଃଖିତ, ବ୍ୟଥିତ, ଗୋଟିଏ କଥା ବହୁତ କିଛି ରହିଗଲା ବାକି। ନିହାତି ଭାବରେ କେବଳ ଶାସକ ଦଳ ନୁହେଁ, ଆମେ ସବୁ ଦଳର ନେତା ମନ୍ତ୍ରୀଙ୍କୁ ବର୍ତ୍ତମାନ ନେତା ଏବଂ କର୍ମୀମାନଙ୍କୁ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼ ହୋଇଛି, ସେ ଦଳ ଭିତରେ ସୀମିତ ନଥିଲେ। ଅନ୍ୟ ଦଳରେ, ଶାସକ ଦଳରେ ଥିବାବେଳେ ସେ କଂଗ୍ରେସକୁ ଗାଳି ଦେଉଥିଲେ, ବିରୋଧୀ ଦଳଙ୍କୁ ଗାଳି ଦେଉଥିଲେ, କିନ୍ତୁ କଂଗ୍ରେସରେ ଯେତେବେଳେ ଥିଲେ, ବିରୋଧୀ ଦଳରେ ଥିବାବେଳେ ଶାସକ ଦଳକୁ ମଧ୍ୟ ଗାଳି ଦେଉଥିଲେ। କହିବାକୁ ଗଲେ ସଂଗଠକ ହିସାବରେ ତାଙ୍କର ଯେଉଁ ସୁପରିଚିତି ଥିଲା ସେ ଅଞ୍ଚଳରେ, ସେହି ସୁପରିଚିତି ହିଁ ତାଙ୍କୁ ସବୁବେଳେ ପ୍ରତିଷ୍ଠିତ କରାଇ ଆସିଛି, ପ୍ରଶଂସାର ସୁଅ ଭିତରେ ସେ ପ୍ରଶଂସାର ଆଗରେ ଥିଲେ।